ଆମର ନିୟମ କରିଛୁ, ବିରୋଧୀ ଦଳ ବିଜେପି ଦଳ କରିବ କେତୁଡ଼ା ମୂର୍ତ୍ତି ପ୍ରସ୍ତାବ ଆଣିବ, ଆଉ କଂଗ୍ରେସ ଦଳ ବି ଆଣିବ। କଂଗ୍ରେସ ଦଳ ଯେତେବେଳେ ବିରୋଧୀ ଦଳ ଥିଲା ଆମେ କହୁଥିଲୁ ଯେ ତମେ ଆଜି ଆମେ ଏହା ଆଣୁଛୁ, ତମେ ପ୍ରିପେୟାର ହୁଅ, କିନ୍ତୁ ବିଜେପି ଦଳ ସେ କୋଡିନେଟ୍ କରୁନି। କୋଡିନେଟ୍ ମୁଁ କରିଥିଲି, ଆଜି ଆଜି ଆମର ନିୟମ ଥିଲା ଆମେ ଗଲା, କାଲି ଆମର କୃଷି କୃଷକଙ୍କ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, କେନ୍ଦ୍ର ସରକାର ଯେଉଁ ଆଣିଛି ଆଇନ ଆଣିଛି ବିଲ୍ ଆଣିଛି ବିଲ୍ ପାରିତ କରିଛି, ତାପରେ ଆଲୋଚନା ଥିଲା। ଜାଣିଶୁଣିକରି ବିଜେପି ଦଳ ଆଜି ବିଧାନସଭାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ ଏବଂ ତାକୁ ବିରୋଧ କଲେ। କୃଷକ କଥା ଆଲୋଚନା, ତମ ପ୍ରଧାନମନ୍ତ୍ରୀ କହୁଛନ୍ତି କୃଷକ କୃଷକ ସହିତ ଆମେ ଅଛୁ, କୃଷକ ପାଇଁ କୁମିର କାନ୍ଦଣା କାନ୍ଦୁଛନ୍ତି, ତମେ ବି ଆଜି ବିଧାନସଭା ବନ୍ଦ କରି କୃଷକଙ୍କ ପାଇଁ କୁମିର କାନ୍ଦଣା କାନ୍ଦୁଛ। ତମେ ଆଲୋଚନା କରିଥାନ୍ତ, ତମ ପ୍ରଧାନମନ୍ତ୍ରୀ ବିଜେପି ଯେଉଁ NDA ସରକାର ଯେଉଁ ବିଲ୍ଟି ପାରିତ କଲା ତା ବିରୁଦ୍ଧରେ ତମେ ବି କହିଥାନ୍ତ ଯେ ଚାଷୀମାନଙ୍କ ପାଇଁ ତମ ଦରଦ ଥିଲା। ଆଜି ଆମର ସେ କଥା ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ବିଜେପି BJD ଉଭୟ ଜାଣିଶୁଣିକରି ଆକୁ ବିରୋଧ କରୁଛନ୍ତି, ଚାଷୀଙ୍କୁ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ଯେଉଁ ବିଲ୍ଟି ପାରିତ କରିଛନ୍ତି, ରାଜ୍ୟ ସରକାର ଯେଉଁ ଆଣିଥିଲେ ବିଲ୍ଟାକୁ ଆଣିଲେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ। ବିଜୁ ଜନତା ଦଳ BJP ଦଳ ଇଏ ଚାଷୀଙ୍କ ବିରୋଧୀ ଦଳ। ଆଉ ଯେଉଁ କାଲି ଯେଉଁ ହତ୍ୟା ହେଇଛି, ତାପରେ ଯେଉଁ କଂଗ୍ରେସ ଦଳ ଉଠେଇଛନ୍ତି, ଏଇଠି ଆଇନ କାନୁନ ନାହିଁ। ନବୀନ ପଟ୍ଟନାୟକ ବାବୁ ନବୀନ ବାବୁ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ଆଇନ କାନୁନ ବିଷୟ ସେ ବୁଝନ୍ତିନି। ଯେଉଁମାନେ ବୁଝନ୍ତି, ହତ୍ୟା ବଢ଼ି ବଢ଼ି ଚାଲିଛି, ଧର୍ଷଣ ବଢ଼ି ବଢ଼ି ଚାଲିଛି, ହତ୍ୟା ଧର୍ଷଣ ଏପରି ଭାବରେ ଚାଲିଛି ଯାହାର କି ରାଜ୍ୟ ସରକାର ସ୍ଥାଣୁ ପାଲଟିକିରି ବସିଛନ୍ତି। ଆଜି NM ପ୍ରତ୍ୟେକ TMCରେ ଗୋଟେ ଗୋଟେ ରାଜ୍ୟ ସରକାର 3 ମାସ ପାଇଁ ନିଯୁକ୍ତି ଦେଇଥିଲେ, 3 ମାସ ପାଇଁ, କିନ୍ତୁ 28 ଦିନ ବେଳକୁ ତାଙ୍କୁ ଚାକିରିରୁ ବିଦାୟ କରିଦେଲେ। ସାରା ରାଜ୍ୟରେ ANM ବନ୍ଧୁ ANM ଭଉଣୀମାନେ ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳ ଅଫିସରେ, କିନ୍ତୁ ଦୁର୍ଭାଗ୍ୟ ଆଜି ସୁଦ୍ଧା ସେମାନଙ୍କୁ ନିଯୁକ୍ତି ପୁନଃନିଯୁକ୍ତି ଦିଆଯାଇନାହିଁ, ତାଙ୍କ କଥା ରାଜ୍ୟ ସରକାର ସମାଧାନ କରୁନାହିଁ। ମୁଁ ଦାବି କରୁଛି ଯେଉଁ ଭେକେନ୍ସି ଅଛି ସେ ଭେକେନ୍ସି ତାଙ୍କୁ ନିଯୁକ୍ତି ଦିଆଯାଉ। BJP ଯେଉଁ କକ୍ଷତ୍ୟାଗ କଲା ସେ ଚାଷୀ ବିରୋଧୀ ଦଳ, ସେଇଥିପାଇଁ ସେମାନେ କକ୍ଷତ୍ୟାଗ କଲେ।